ଆଜି ସୌଭାଗ୍ୟର କଥା, ଫେମ୍ ଇଣ୍ଡିଆ ପୋଷ୍ଟ ଏସିଆ ସେମାନେ ଯେଉଁ ସର୍ଭେ କରିଥିଲେ କମ୍ୟୁନିକେଟେଡ୍ ହିସାବରେ ଏବଂ ସ୍ପଷ୍ଟବାଦୀ ହିସାବରେ, ମୋତେ ଭାରତର 4000 ଏମ୍ଏଲ୍ଏଙ୍କ ମଧ୍ୟରୁ ମୋତେ ପ୍ରଥମ ସ୍ଥାନ ଦେଇଛନ୍ତି ଏବଂ ବବି ବାବୁକୁ ବି ଦେଇଛନ୍ତି। ସିଏ ବି ତାଙ୍କୁ ଗୋଟେ ସବଜେକ୍ଟ, ମୋର ଗୋଟେ ସବଜେକ୍ଟ। ବିଧାନସଭାରେ କେତେ ଦିନ ଉପସ୍ଥାପନ ରହିଛି ଏବଂ କେଉଁ କେଉଁ ବିଷୟ ନେଇ ଗରିବ ଚାଷୀମାନଙ୍କ ଗରିବ ଲୋକଙ୍କ ପାଇଁ କେତେ ଆଲୋଚନା କରୁଛନ୍ତି ଏବଂ ତାଙ୍କର କେତେ ଡେଡିକେସନ ଅଛି ଲୋକଙ୍କ ପାଇଁ, ତା ଉପରେ ସେମାନେ ବିଭିନ୍ନ ଇଏରେ ତାଙ୍କୁ ସର୍ଭେ କରିଥିଲେ। ମୁଁ ଏ ଯେଉଁ ମୋତେ ଆଜି ଫାଷ୍ଟ କରିଛନ୍ତି, ଇଏ ହେଉଛି ଓଡ଼ିଶାବାସୀଙ୍କର ଗର୍ବ ଏବଂ କୋରାପୁଟ ଜିଲ୍ଲାର, ଜୟପୁର କୋରାପୁଟରେ 2-2 ଥର ବିଧାୟକ ମୋତେ ନିର୍ବାଚିତ କରିଛନ୍ତି ସେ ବନ୍ଧୁମାନଙ୍କୁ, ଇଏ ହେଉଛି ଶ୍ରେୟ। ଇଏ ମୋର ଗର୍ବ ନାହିଁ, ଏ ମାଟିର ଗର୍ବ। ମୁଁ ଆଶା କରେ ଯେଉଁ ମୋତେ ଉତ୍ସାହିତ କରିଛନ୍ତି ଏବଂ ମୁଁ ବହୁତ ଉତ୍ସାହିତ, ଏବଂ ଆହୁରି ଲୋକଙ୍କ ପାଇଁ ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବା କରି ଆସିବି ଏବଂ ଯେପରି ଭାବରେ ସେବା କରୁଥିଲି ଏବଂ ଯେତିକି ଡେଡିକେସନ ଥିଲି ତାଠୁ ଅଧିକ ଡେଡିକେସନ ରହିବି, ଅଧିକ ଡେଡିକେଟେଡ୍ ରହିବି, ଏବଂ ଯାହାଦ୍ୱାରା କି ଲୋକଙ୍କର ଉପକାର ଏବଂ ଲୋକଙ୍କର ସମସ୍ୟା ବିଧାନସଭାରେ ବାରମ୍ବାର ଉପସ୍ଥାପନ କରିପାରିବି। ଧନ୍ୟବାଦ।